ପାଠପଢ଼ା ବସ୍ରେ ଯନ୍ତ୍ରଣାରେ ଛଟପଟ, ଟଙ୍କା ପାଇଁ ଅଧାରେ ଅଟକିଛି ଚିକିତ୍ସା, ସାହାଯ୍ୟ ପାଇଁ ଗୁହାରି କରୁଛି ଝରଣା। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଝଲପ ଗାଁର ମନବୋଧ ପୁଟେଲଙ୍କ ଝିଅ ଝରଣା ପୁଟେଲ ଚର୍ମ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ବର୍ଷେ କି ଦୁଇ ବର୍ଷ ନୁହେଁ, ସାତ ବର୍ଷ ହେଲା ରୋଗାକ୍ରାନ୍ତ। ମୁହଁ ସାରା ଘା ହୋଇଥିବାରୁ ନା ଖାଇପାରୁଛି ନା ଝିଅ ଭଲରେ କଥା କହିପାରୁଛି। କିଛି ଖାଇଲେ ଓଠରୁ ରକ୍ତ ବାହାରୁଛି। ଏମିତିରେ ବାପା ମା ଝରଣାକୁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବଲାଙ୍ଗୀର ଭୀମବୋଇ ମେଡିକାଲରେ ଚିକିତ୍ସା କରାଇଥିଲେ, ହେଲେ ଅବସ୍ଥାରେ ସୁଧାର ନ ଆସିବାରୁ କଟକ ବଡ଼ ମେଡିକାଲ ନେଲେ, ହେଲେ ଅର୍ଥ ଅଭାବରୁ ଘରକୁ ଫେରିବାକୁ ପଡ଼ିଲା। ମେଟ୍ରିକ ପଢ଼ୁଥିନି ଆର ଏନ୍ତା ହେଲା, ଆର ମୁଁ ମେଟ୍ରିକ ପଢ଼ି ସାରିଲା କଲେଜ କରିବି ବୋଲିଥିନି, ଆରୁ ମୋର ପ୍ଲସ୍ ଟୁ ପଢ଼ବାର ଥିଲା, ମୋର ଅଧୁରା ରହିଗଲା। ବାପା ମା ଗରିବ ଲୋକ, ମୋର କଟକ ନେଇଥିନେ ଆର ହାରିଗଲେ ନା, କ୍ଷେତ ଖଲା ସବ ବିକି ଦେଲେ ନା, ସରକାର ମୋତେ ଚିକିତ୍ସା କର୍ତ୍ତା ବୋଲେ ମୁଁ ଭଲ ହେଇପାରିଲି। ସାତ ବର୍ଷ ହେଇଗଲା ନ, ଆର ଆମେ ତ ହସ୍ପିଟାଲ ମାନ ବଡ଼ ବଡ଼ ହସ୍ପିଟାଲ ବି ନେଲୁ ନ, କିଛି କାମ ନାଇଁ ଦେବା। ଆମେ ତ ଗରିବ ଲୋକ, କିଛି ଗୋଟେ ସରକାରକେ ଜଣଉଛୁ, କିଛି ସହଯୋଗ କର୍ମା ଆର ମୋର ଝିଅ ଟିକେ ଭଲ ହେବା ବୋଲି କରି ଆମେ ଚାହୁଁଛୁ। ଆର କାଁଟା ଆଜ୍ଞା, ଆମେ ତ କିଛୁ ନେଇ, କ୍ଷେତ ନେଇ, ଖଲା ନେଇ, ସବୁ ଘର ଦ୍ୱାର ସବୁ ବିକି ଦେନୁ, କ୍ଷେତ ଖଲା ଆର କାଁ କର୍ମୁ, ଆମର ହାତେ ତ ଟଙ୍କା ପଇସା ନେଇ ନା, ଆର ସରକାର କିଛି କିଛି ସହଯୋଗ କରବେ, ଆରୁ ଆମ ହାତେ ତ ଟଙ୍କା ପଇସା ବି ନେଇ ନା, ଆର କାଁ ଟିକେ ଆମେ ନି ହେଲେ ପାର୍ମୁ, ସେଥିଲାଗି ତ ସରକାରକେ ଜଣଉଛୁ। ଆରୁ ନବମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ଝରଣା ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ମେଟ୍ରିକ ପାସ୍ ପରେ କଲେଜ ପଢ଼ିବା ପାଇଁ ଅନ୍ୟ ପିଲାଙ୍କ ଭଳି ଝରଣା ବି ମନ ଥିଲା, ହେଲେ ରୋଗ ସେଥିରେ ଡୋରି ଲଗାଇଲା। ବାପା ଦିନ ମଜୁରିଆ ହୋଇଥିବାରୁ ଝିଅର ଚିକିତ୍ସା ପାଇଁ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବେ, ସେ ନେଇ ଚିନ୍ତା ଘାରିଛି। ଏଥିଲାଗି ସାହାଯ୍ୟର ଗୁହାରି କରିଛନ୍ତି ପରିବାର ଲୋକେ। ସେପଟେ ସିନ୍ଧେଇକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର କହିଛନ୍ତି ଗାଁକୁ ଏକ ଟିମ୍ ପଠାଇ ଝରଣାକୁ କିପରି ଚିକିତ୍ସା ମିଳିବ ସେ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଝିଅଟା ଏପର୍ଯ୍ୟନ୍ତ ତାର ରୋଗର ବି ଚିହ୍ନା ନେଇ ପାର୍ବା, ଏପର୍ଯ୍ୟନ୍ତ ଭଲ ଚିକିତ୍ସା ନେଇ ପାର୍ବାର ଯୋଗୁଁ ସେ ଭଲ ନେଇ ପାର୍ବା। ଆର୍ ଇଟାର ଉପରେ ସରକାରକେ ଅନୁରୋଧ କି ରାଜ୍ୟ ସରକାରକେ ଅନୁରୋଧ କି ତାଙ୍କୁ ଯେତେ ଉଚିତ ତାର ମାନେ ଚିକିତ୍ସା ଦିଆଯିବା ବେଲେ ତାଙ୍କର ରୋଗର ବି ଚିହ୍ନା ହେଇପାର୍ବା ଆଉ ସେ ଜଲ୍ଦି ବି ସୁସ୍ଥ ହେଇପାରିବେ ବୋଲିକରି ରାଜ୍ୟ ସରକାରକେ ଅନୁରୋଧ। ମେଡିସିନ ମିଳିଯିବ ବଲାଙ୍ଗୀର ସ୍କିନ୍ ଡିପାର୍ଟମେଣ୍ଟ ବୋଲେ ଆମର ଏଠି ସ୍କିନ୍ କିଣି ନାହାନ୍ତି ବି ନାହାନ୍ତି, ପାଟନା ଅର୍ଡର ବି ନାହାନ୍ତି, ବି ନାହାନ୍ତି। ଠିକ ଅଛି, ମୁଁ ଗୋଟେ ଟିମ୍ ପଠେଇଦେବି, ଯାଇକି ଫାଷ୍ଟ ଦେଖିଦେବେ ସେମାନେ କଣ ହେଇଛି ଷ୍ଟାଟସ୍ଟା, ତାପରେ ଆମେ ତାପରେ ଷ୍ଟେପ୍ ନେବୁ ଆଉ। ଯଦି କେହି ଶ୍ରଦ୍ଧେୟ ବ୍ୟକ୍ତି ଝରଣାକୁ ସାହାଯ୍ୟ କରିବାକୁ ଚାହିଁବେ ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ବଲାଙ୍ଗୀର ଜିଲ୍ଲା କଣ୍ଟାଭାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।